अच्छा बस बोला मैम खड़े तो है। हाँ पोजीशन चेंज मुझे पढ़ना आता है पोजीशन चेंज विधान नगर ये भगवान ये क्या हुआ ବର୍ତ୍ତମାନ ସେଇଠି ପୁଣି ବୋଟିଂ ହେଉଛି। ଚାଲନ୍ତୁ ଯିବା ବୋଟିଂ ବୋଟିଂ କରିବା ପାଇଁ। ଦେଖେଇ ଦେଉଛି ଦେଖନ୍ତୁ ସେଇଠି ହେଉଛି ବୋଟିଂ। ଚାଲନ୍ତୁ ଯିବା ମଣ୍ଟୁ ଭାଇଙ୍କୁ ପଚାରିବା ବୋଟିଂ କରିବ ସେ ତାଙ୍କ କରିବାର ମନ ନାହିଁ ତମେ କରିବ ବୋଟିଂ ପରେ ପିଲାଦିନର କିଛି ସ୍ମୃତି ମନେ ହେବାକୁ ଆମେ ଚାଲିଲୁ ପାର୍କ।
ବର୍ତ୍ତମାନ ଖାଇବା ହେଇଯାଇଛି ରେଡ଼ି, ତ ଚାଲନ୍ତୁ ଲଞ୍ଚ କରିବାକୁ ଯିବା। ବର୍ତ୍ତମାନ ଖାଇବା ହେଇଯାଇଛି ଆଉ ଖାଇଲା ପରେ ଟିକେ ରେଷ୍ଟ ଦରକାର, ତ ବସି ପଡ଼ିଲି ଟିକେ ଆରାମସେ ରେଷ୍ଟ ନେବା। मेरी बात है जी देखो धोखा खाई दीजिए राजा जी ବର୍ତ୍ତମାନ ଡ୍ୟାନ୍ସ ସରିଯାଇଛି ଆଉ ପିଲାମାନେ ସବୁ ନିଜ ବ୍ୟାଗ୍ ସବୁ ରଖାରଖି କରୁଛନ୍ତି ଘରକୁ ଯିବା ପାଇଁ। ଡ୍ୟାନ୍ସ ତ ପୁରା ଦେଖେଇ ପାରିଲିନି କାହିଁକିନା କପିରାଇଟ୍ ଆସିବ ବୋଲି ଡର ଲାଗୁଛି ମୋତେ। ଯାହା ବି ହେଉଛି ମୁଁ ଦେଖେଇ ଦେଇଛି। ବର୍ତ୍ତମାନ ରେଡ଼ି ହେଉଛନ୍ତି ସମସ୍ତେ ଘରକୁ ଯିବା ପାଇଁ। ଚାଲନ୍ତୁ ଯିବା ଘରକୁ, ଆଉ ଲେଟ୍ କରିବାନି। ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ଆଉ ଟିକେ ଗଲେ ରାତି ହେଇଯିବ, ଟ୍ରେନ୍ ବି ମିସ୍ ହେଇଯିବ। ଚାଲନ୍ତୁ ଯିବା ଡାଇରେକ୍ଟ। पिकनिक गला सॉरी आमे जाउछु निज निज घर को ए दिन को झुरी झुरी हमर पिकनिक खत्म काली टू कॉल लवाने व्यस्त रहबू
ବର୍ତ୍ତମାନ ସମସ୍ତେ ଟୋଟୋରେ ବସି ସାରିଛନ୍ତି। ଡାଇରେକ୍ଟ ଯିବା ଆମେ ରେଲୱେ ଷ୍ଟେସନ। ବର୍ତ୍ତମାନ ରେଲୱେ ଷ୍ଟେସନ ଗଲା ପରେ ଟ୍ରେନ୍ ଧରିକି ପୁଣି ଘରକୁ ଯିବା। ଚାଲନ୍ତୁ ଯିବା। सब आएंगे तभी ना। ବର୍ତ୍ତମାନ ଗୋବର ଡଙ୍ଗାକୁ କରିଦେଇ ପର ଆମେ ଯାଉଛୁ ବର୍ତ୍ତମାନ ନିଜ ନିଜ ଘର। ଆଜି ପାଇଁ ରହୁଛି।